ଜନ୍ମ ହେଲା ପୂର୍ବରୁ ମଣିଷ ତାର ପାଞ୍ଚଟା ଜିନିଷକୁ ସେ ନେଇକିରି ଆସିଥାଏ। ତା ପୂର୍ବରୁ ବିଧାତା ତା କପାଳରେ ସେଗୁଡ଼ାକ ଲେଖି ଦେଇଥାନ୍ତି। ପାଞ୍ଚଟା ଜିନିଷ ଦେଇଥାନ୍ତି। କ'ଣ କ'ଣ? ଆୟୁ, କେତେ ଦିନ ବଞ୍ଚିବୁ ସଂସାରରେ, ସେଠୁ ଲେଖା ହେଇ ଆସିଥିବ, କେହି ବଦଳି ପାରିବେନି। ନିଜ ପରମାୟୁ ସେଠୁ ଲେଖା ହେଇ ଛଡ଼ା ହେଇଥାଏ। କର୍ମ, କେଉଁ କର୍ମ କରିବୁ, ଚାକିରି କରିବୁ ନା ଚୋରି କରିବୁ ନା ବଦମାସି କରିବୁ ନା ରାଜା ହବୁ ନା ପଣ୍ଡିତ ହବୁ ନା ଧର୍ମ କଥା କରିବୁ, କ'ଣ କ'ଣ କରିବୁ, ସେଠୁ ନୋଟ୍ ସିଟ୍ରେ ଲେଖା ଯାଇଥିବ ଅମୁକ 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 ହବ। ତେଣୁ ପ୍ରଥମ ହେଉଛି ଆୟୁଷ, ଦ୍ୱିତୀୟ ହେଉଛି କର୍ମ, ତୃତୀୟ ହେଉଛି ପଇସା, ମାଲପାଣି, ଧନ, କେତେ ସମ୍ପତ୍ତିର ମାଲିକ ହବୁ, ସେଇଟା ମଧ୍ୟ ସେଠି ଲିଷ୍ଟ ହେଇଛି। ଆପଣ କହିବେ ମୁଁ ଧନୀ ହେଇଛି ମୋ ବିଦ୍ୟାରେ, ନେଭର। ଲେଖା ହେଇଛି ଏତିକି ବର୍ଷ ପରେ ତୋର ଭାଗ୍ୟର ପରିବର୍ତ୍ତନ ଘଟିବ, ଧନ ମଧ୍ୟ ପ୍ରାପ୍ତି ହେବ, ସେଠୁ ଲେଖା ହେଇଛି, ସେଠୁ ଲେଖା ହେଇଛି। ତିନି ଗଲା। ଚତୁର୍ଥ ବିଦ୍ୟା, କେତେ ପାଠ ପଢ଼ିବୁ, କେମିତି ପଢ଼ିବୁ, କେମିତି ବଡ଼ ହବୁ, କ'ଣ ହେଲେ ବଡ଼ ହବ, ସେଠୁ ଲେଖା ହେଇଛି। ଅବଦୁଲ କାଲାମ ଗରିବ ଘରେ ଜନ୍ମ ହେଲେ, ବିଦ୍ୟା ତାଙ୍କର ଥିଲା ବୋଲି ନା ନା ନାଇଁ? ତେଣୁ ବିଦ୍ୟାଟା ସେଠି ଲେଖା ହେଇଥିବ। ଏବେ ମୃତ୍ୟୁ, ଜନ୍ମଟା ଯେଉଁ ଆୟୁ, ତବେ ମୃତ୍ୟୁ, ମରିବୁ କେତେବେଳେ, ସେଠୁ ଲେଖା ହେଇଛି। ୟାକୁ କେହି ବଦଳେଇ ପାରିବେ ନାହିଁ, ଲେଖା ହେଇଛି। ଏ ପାଞ୍ଚଟା ଜିନିଷ: ଆୟୁ, କର୍ମ, ବିଦ୍ୟା, ଧନ, ମୃତ୍ୟୁ, ଏ ପାଞ୍ଚଟା ଜିନିଷ। ତେଣୁ ତା ଯଦି ପ୍ରଭୁ ଲେଖି ଛାଡ଼ିଛନ୍ତି, ତା ହବ କଥା ତା ହବ। ହଁ, ପରିବର୍ତ୍ତନ ହେଇପାରିବ ଯଦି ସତ୍କର୍ମ କରିପାରିବେ। ଆପଣ ସତ୍କର୍ମ କରିପାରିବେ। କାହା ପାଇଁ କ'ଣ ସତ୍କର୍ମ, ତାର ବିଧି ନିର୍ଦ୍ଦିଷ୍ଟ ଅଛି। କ'ଣ କଲେ ବଦଳି ଯାଇପାରିବ, ଭାଗ୍ୟ ବଦଳି ଯାଇପାରିବ, କର୍ମ ବଦଳି ଯାଇପାରିବ, ଆପଣ ଭଲ ପାଇପାରିବେ, ତା କାରଣ ଅଛି। କେବଳ ପ୍ରତିନିତ୍ୟ ଗୁରୁ ଗୁରୁଜନଙ୍କ ସେବା, ସତ୍ସଙ୍ଗ, ହରିକୀର୍ତ୍ତନ, ଭଗବାନଙ୍କ ପାଦପଦ୍ମ ତଳେ ଲୟ, ଅସତ୍କର୍ମ କରିବେ ନାହିଁ, ତାହେଲେ ଏହା କିଛି ମାତ୍ରାରେ ବଦଳି ଯାଇପାରିବ। ଜୟ ଶ୍ରୀରାମ।